ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମୋ ପରିବାର ସହ ରେଡ଼ି ହେଇଯାଇଛୁ ଦୁଇରୁ ତିନିଟା ଜାଗା ଠାକୁରଙ୍କ ସ୍ଥାନ ବୁଲିବା ପାଇଁ। ତ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଏମିତି ଗୋଟେ ଠାକୁରଙ୍କ ଜାଗା, ଯାହାକି ଯାହା ବି ମାନସିକ ହୁଏ, ସେଠି କୁଆଡ଼େ ପୂରଣ ହୁଏ। ତ ମୁଁ ତ କେବେ ଯାଇନଥିଲି, କିନ୍ତୁ ଶୁଣିଥିଲି, ବହୁତ ଥର ଶୁଣିଛି, ଯାହା ବି ମାନସିକ କରିଛନ୍ତି ସେଠି ପୂରଣ ହୁଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ସେ ଜାଗା ପହଞ୍ଚେଇକି ସେଠି ହିଁ ଦେଖେଇବି ଆପଣଙ୍କୁ କେଉଁ ଜାଗାରେ ମୁଁ ପହଞ୍ଚିଛି। ଆମେ ବରାଳ ବାଲୁଙ୍କେଶ୍ୱର ଜାଗାରେ ପହଞ୍ଚିଗଲୁ ବାବାଙ୍କୁ ଦର୍ଶନ ପାଇଁ। ଯେତେ ବି ବଡ଼ ରୋଗ ହୋଇଥାଉ, ବାହାଘର କାହାର ହେଉନଥିବ କି ବାହାଘର ପରେ ଯଦି ବହୁତ ବର୍ଷ ହେଇଗଲା, ପିଲାପିଲି ହେଉନଥିବ, ଏଠି ଯେକୌଣସି ଜିନିଷ ମାନସିକ କଲେ ସବୁ ସମସ୍ୟାର ସମାଧାନ ହୁଏ। ଗୋଟିଏ ଗୁଆ ନଡ଼ିଆ ବସେଇ 21 ଦିନ ପାଳନ କରିବେ। 107 ଗରା ଜଳରେ ବାଲୁଙ୍କେଶ୍ୱର ଗାଧେଇବେ। ଆଉ ଯେଉଁମାନଙ୍କର ଏଠି ମାନସିକ ଥିବ, ସେମାନେ ବି ଚାରିଗରା ପାଣିରେ ଗାଧେଇବେ। ଏମିତି କିଛି ଏଇ କୂଅରୁ ହିଁ ପାଣି ଯାଏ। ଆଉ ବହୁତ କିଛି ଯାହା ବି ମାନସିକ କଲେ ନା ଏଠି ପୂରଣ ହୁଏ ବୋଲି ସେଠାକାର ନନାମାନେ କହୁଛନ୍ତି। ଆଉ ଯେଉଁମାନେ ବି ମାନସିକ କରିଛନ୍ତି, ତାଙ୍କର ପୂରଣ ହୋଇଛି। ଜୟ ବାବା ବରାଳ ବାଲୁ।